ସମ୍ପର୍କ ରେ ଏବଂ ସାଂଗଠନିକ କାର୍ଯ୍ୟକଳାପ ସମ୍ପର୍କ ରେ ଆମର ସବୁବେଳେ ଆଲୋଚନା ହୋଇଥାଏ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟା ଭିତରେ ଆଜି ପୁରୀ ଲୋକସଭା କ୍ଷେତ୍ରରେ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି ସେ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଭଳି ଭାବରେ ସଂଗଠନ ତ ନିୟମିତ ଭାବରେ କରାଯାଉଛି, ଯେହେତୁ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ନିର୍ବାଚନ ତାରିଖ ଘୋଷଣା ହୋଇଛି, ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ସାଂଗଠନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ସେ ସମ୍ପର୍କରେ ଆଲୋଚନା ହୋଇଛି। ବିଜୁ ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହୋଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଂଗଠନିକ ପ୍ରକ୍ରିୟା ଜାରି ରଖିଛି ତାକୁ ଆହୁରି ଅଧିକରୁ ଅଧିକ କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହୋଇଆସିଛୁ, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହୋଇଛି।